ଗୋଟେ ଝିଅର ବାହାଘର ହଉଥିବ ତ ସେଠିକି ତାର ଯୋଉ ଶାଶୁଘର ଲୋକ ଆସିବେ, ବରଯାତ୍ରୀ ମାନେ ସବୁ ଆସିଥିବେ, ତ ସମସ୍ତେ ଖିଆ ପିଆ ସରିବ, ତ ରିଲେଟିଭ ମାନେ ଯୋଉ ଛିଡ଼ା ହେଇକି ଗସିପ କରନ୍ତିନି କି ଯେ ଖାଇବା କେମିତି ହେଇଥିଲା କଣ ନାହିଁ, ତ ପୁଅର ବାପା ମା ଆଉ ବରଯାତ୍ରୀ କିଛି ରିଲେଟିଭ ଆସିଥିବେ, ସେମାନେ ଛିଡ଼ା ହେଇଥିବେ ଗୋଟେ ଜାଗାରେ, ତ ରିଲେଟିଭ ମାନେ ପୁଅର ବାପା ମାଙ୍କୁ ପଚାରିବେ, ଆଚ୍ଛା ତମର ବୋହୂ ଘର ଆଜି ଭୋଜି ଦଉଛନ୍ତି, ବାହାଘର ହଉଛି, ତ ଏ ଯୋଉ ଖାଇବା ହେଇଥିଲା କେମିତି ଲାଗିଲା ଆପଣଙ୍କୁ? ତ ପୁଅର ବାପା କହିବେ ଏଇସବୁକୁ ଖାଇବା କୁହନ୍ତି, ଏ ଡାଲି ନା ଆଥରେ ଡାଲି ନାହିଁ ଖାଲି ପାଣି ଗୁଡା, ତ ପୁଅର ମା ସେଠି କହିବେ ଛି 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 ଏମିତିଆ ଖାଇବା ମୁଁ କେବେ ଖାଇନଥିଲି, ଇଏ କ୍ଷୀରି, ଆକୁ କ୍ଷୀରି କହନ୍ତି ନା କଣ କୁହନ୍ତି, କୋଉ ଗୋଟେ ବି ଜିନିଷ ହେଲେ ବାଗର ନାହିଁ, ଯଦି ଖାଇବାକୁ ନ ଦେଇପାରିବ ଲୋକ ଡାକିବ କଣ ପାଇଁ? ତ ସେଇପଟେ ଝିଅର ବାପା ଯାଉଥିବେ ଶୁଣିଦେବେ, ଝିଅର ବାପା ହାତ ଯୋଡ଼ିକି ଭୁଲ ମାଗୁଥିବେ, ତ ସେଇ ଟାଇମରେ ପୁଅର ସାନ ଭାଇ ସେଇପଟକୁ ଆସିବେ, ତ ତାଙ୍କୁ ସମସ୍ତେ ପଚାରିବେ ଆରେ ବାବା ଖାଇବା ସବୁ କେମିତି ହେଇଛି? ସିଏ କହିବ ଆଜ୍ଞା ଖାଇବା ପୁରା ଜବରଦସ୍ତ ଖାଇବା, ମୁଁ ଏତେ ଟେଷ୍ଟି ଖାଇବା କେବେ ଖାଇନଥିଲି। ତ ତାଙ୍କ ବାପା ମା ଛିଡ଼ା ହେଇଥିବେ ସେଇଠି ନା, ସେ କହିବେ ଆରେ ତୁ ପାଗଳଟା ନା କଣ, ଏସବୁ ଖାଇବା ତତେ ଭଲ ଲାଗିଲା? ତ ସେ ଯୋଉ ସାନ ପୁଅ ଯିଏ ସିଏ ପଚାରିବେ ବାବା ମା ତମେ କଣ ଖାଇଲ କି? ନା ଯାହା ସବୁ ଖାଇବା ହେଇଛି ଆମେ ସବୁ ସେଇଆ ଖାଇଲୁ, ସେଥିପାଇଁ ମାନେ ଭଲ ଲାଗିଲାନି। ତ ସେ ଯୋଉ ସାନ ପୁଅ ତାଙ୍କର କହିବେ ଓ ତମେ ସବୁ ଏସବୁ ଖାଇବା ଖାଇଲ ସେଥିପାଇଁ କହୁଛ, ମୁଁ କିନ୍ତୁ ଆଉ କିଛି ଖାଇଛି। ତ ତାଙ୍କୁ ସେଠି ପଚରାଯିବ ଯେ ତମେ କଣ ଖାଇଲ, ତ ସେ ପିଲାଟି କହିବ ଗୋଟେ ବାପା ଯେତେବେଳେ ତା ଝିଅକୁ ଜନ୍ମ ଦିଏ ନା, ସେବେଠୁ ନେଇକି ସେ ଝିଅକୁ 24-25 ବର୍ଷ ହବା ପର୍ଯ୍ୟନ୍ତ, ମାନେ ଏଇ ଦିନକୁ ଗୋଟେ ଝିଅର ବାହାଘର ହବା ପର୍ଯ୍ୟନ୍ତ, ତା ବାପା ତା ଜନ୍ମରୁ ନେଇକି ବାହାଘର ହବା ପର୍ଯ୍ୟନ୍ତ ଏତେ ବର୍ଷ ଭିତରେ ସେ ହାଡ଼ ଭଙ୍ଗା ପରିଶ୍ରମ କରିଥାଏ କଣ ପାଇଁ ଜାଣିଛନ୍ତି? ଏଇ ଦିନକୁ ଦେଖିବା ପାଇଁ। ମୁଁ ବହୁତ ପରିଶ୍ରମ କରିବି, ବହୁତ ପଇସା ରଖିବି, ଆଉ ମୋ ଝିଅର ବାହାଘର କରିବି। ତ ଏତେ ବର୍ଷ ଧରି ଗୋଟେ ବାପା ଯୋଉ ହାଡ଼ ଭଙ୍ଗା ପରିଶ୍ରମ କରିଥିଲା ନା, ମୁଁ ଆଜି ସେ ପରିଶ୍ରମକୁ ଖାଇଲି, ସେଥିପାଇଁ ଭାରି ଟେଷ୍ଟି ଲାଗିଲା। ଗୋଟେ ବାପା ଯେତେବେଳେ ତା ଝିଅ ଜନ୍ମ ହେଇଯାଏ, ସେବେଠୁ ନେଇକି ସେ ବଡ଼ ହବା ପର୍ଯ୍ୟନ୍ତ ବହୁତ ବଢିଆ ବଢିଆ ସ୍ୱପ୍ନ ଦେଖିଥାଏ, ମୋ ଝିଅ ବହୁତ ଭଲ ଘରେ ବାହା ହବ, ମୋ ଝିଅର ସ୍ୱାମୀ ବହୁତ ଭଲ ମଣିଷଟା ହେଇଥିବ, ମୋ ଝିଅର ଶାଶୁ ଶ୍ୱଶୁର ଭାରି ଭଦ୍ର ଲୋକ ହେଇଥିବେ, ତାକୁ ଝିଅ ଭଳିଆ ମାନେ ରଖିବେ, ଏମିତି କେତେ ସାରା ବଢିଆ ସ୍ୱପ୍ନ ଦେଖିଥାଏ। ମୁଁ ଆଜି ଗୋଟେ ବାପାର ସେ ସ୍ୱପ୍ନ ସବୁକୁ ଖାଇଲି, ମତେ ଭାରି ବଢିଆ ଲାଗିଲା। ଆଉ ଗୋଟେ ବାପା ତା ଝିଅ ବଡ଼ ହୋଇକି ବାହା ହବା ପର୍ଯ୍ୟନ୍ତ ନା, ସେ ଏଇ ଦିନକୁ ଦେଖିବା ପାଇଁ ଅପେକ୍ଷା କରିଥାଏ, ମାନେ କେବେ ସେ ଦିନ ଆସିବ, ଗୋଟେ ରାଜକୁମାର ଆସିବ ଆଉ ମୋ ରାଜକୁମାରୀକି ତା ସହିତ ନେଇକି ଯିବ। ତ ମୁଁ ଆଜି ଗୋଟେ ବାପାର ସେଇ ଅପେକ୍ଷାକୁ ଖାଇଲି, ମତେ ଭାରି ବଢିଆ ଲାଗିଲା। ଆଉ ଦେଖନ୍ତୁ ଭାଉଜଙ୍କ ବାପା କେମିତି ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି ତମ ଆଗରେ, ଆଉ ଏଥିରୁ ଜଣାପଡ଼ି ଯାଉଛି ସିଏ ଯଦି ଏତେ ଭଦ୍ର ତାହେଲେ ସେ ଭାଉଜଙ୍କୁ କେତେ ବଢିଆ ସଂସ୍କାର ଦେଇଥିବେ। ତ ଆଜି ମୁଁ ସେ ସଂସ୍କାରକୁ ଖାଇଲି, ମତେ ଭାରି ଟେଷ୍ଟି ଲାଗିଲା। ତ ତମମାନେ ଏସବୁ ବୁଝିପାରିବନି, କାହିଁକି ନା ଏସବୁ ବୁଝିବା ପାଇଁ ହେଲେ ଗୋଟେ ମଣିଷକୁ ଆଗ ଗୋଟେ ମଣିଷ ହବା ଦରକାର, କିନ୍ତୁ ତମେମାନେ ମଣିଷ ନୁହଁ ନା, ସେଥିପାଇଁ ତମେ ବୁଝିପାରିବନି। ତ ଏ ପିଲାର କଥାକୁ ସମସ୍ତେ ସେଠି ବୁଝିପାରିଲେ ଯେ ହଁ ଇଏ ଆକ୍ଚୁଆଲରେ ଠିକ କଥା କହିଲା, ସେଥିପାଇଁ ସେ ଝିଅର ବାପାଙ୍କୁ ସମସ୍ତେ ଭୁଲ ମାଗିଲେ, ତ ବାହାଘର ଭଲରେ ହେଲା। ସୋ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେତେବେଳେ ଯାଆନ୍ତି ଗୋଟେ ଝିଅର ବାହାଘରକୁ ଖାଇବା ପାଇଁ, ଖାଇବାକୁ ବହୁତ ନିନ୍ଦା କରନ୍ତି, ବଟ୍ ଆପଣମାନେ ବୁଝିପାରିବେନି ସେ ଖାଇବା ପଛରେ ଗୋଟେ ବାପାର କେତେ ବର୍ଷର ପରିଶ୍ରମର ପୁଞ୍ଜି ଲାଗିଥିବ, କେତେ ସ୍ୱପ୍ନ ନେଇକି ସିଏ ସେ ଭୋଜି ଦଉଥିବ ଯେ ମୋ ଝିଅର ବାହାଘର ଆଜି, ମୁଁ ଭୋଜି ଦଉଛି, ଲୋକମାନେ ଆସିବେ ଖାଇବେ, ମନ ଭରିକି ଖାଇବେ, ମୋ ଝିଅକୁ ଆଶୀର୍ବାଦ ଦେଇକି ଯିବେ, ବଟ୍ ଆପଣମାନେ କଣ ଦିଅନ୍ତି? ନିନ୍ଦା ଅପବାଦ, ଏ ଖାଇବା ଏମିତି ହେଲେ ଖାଇ, ତ ସେମିତି କରନ୍ତୁନି। ମୁଁ ଗୋଟେ ଗୋଟେ ଜାଗାରେ ଦେଖିଛି ପୁଅ ଘର ଲୋକ ରାତି ଅଧରେ ମାନେ କହିବେ ଆମକୁ ଚାହା ଆଣିକି ଦିଅ, ଗୋଟେ ବନ୍ଧୁ ଯେତେବେଳେ ଆଉ ଗୋଟେ ବନ୍ଧୁର କିଛି ଭଲ ମନ୍ଦ କାମରେ ଯାଏ ସେ ତାକୁ ଅଯଥା ଟେନସନ ଦିଏନି, କାହିଁକି ସମସ୍ତେ କୁହନ୍ତି ନାଇଁ ନାଇଁ ତାଙ୍କର ଆଜି କାମ ହଉଛି ତାକୁ କିଛି କହନି ନିଜେ ନିଜେ କରିଦିଅ, ବଟ୍ ଆପଣମାନେ ନିଜ ବନ୍ଧୁ ଘରକୁ ଯାଇଛନ୍ତି, ବାହାଘର କରୁଛନ୍ତି ପୁଅକୁ ତାଙ୍କ ଝିଅ ସହିତ, ଆଉ ଆପଣ ତାଙ୍କୁ ଟେନସନ ଦଉଛନ୍ତି ଯେ ଏ ଝିଅ ବାହାଘର ଟେନସନ ଛାଡ଼ନ୍ତୁ, ଆଉ ଆମକୁ ଆଣିକି ଚାହା ଦିଅନ୍ତୁ, କାହିଁକି ନା ଆମ ବୋପା ଯୋଉ 14 ପୁରୁଷ ସବୁ ଗଭର୍ଣ୍ଣର ଥିଲେ, ଆଉ ଆମର ରାତି ଅଧରେ ଚାହା ପିଇବାଟା ଅଭ୍ୟାସ ଅଛି। ୱାଓ, କିଭଳିଆ ବନ୍ଧୁ ଆପଣ! ପୁଣି ଚାହା ଯଦି ଆସିବା ଟିକେ ଲେଟ୍ ହେଇଯାଉଛି, ଏ କିଭଳିଆ ଲୋକ ଚାହା ଟିକେ ଦେଇପାରୁନାହାନ୍ତି, ଅମକ ସମକ ଢିଙ୍କି ଭୋଗ ଚକୁଡ଼ି, ମାନେ ପୁରା ସିନ୍ କ୍ରିଏଟ୍, ଏଇଥିପାଇଁ ଆପଣ ବନ୍ଧୁ ବାନ୍ଧୁଛନ୍ତି?
ଗୋଟେ ବେଦୀ ଉପରେ ଖାଲି ପୁଅ ଝିଅ ଏକାଠି ହୁଅନ୍ତୁନି, ଦୁଇ ପରିବାର ବି ଏକାଠି ହୁଅନ୍ତୁ, କାରଣ ସାତ ପୁରୁଷ ପାଇଁ ଆପଣ ବନ୍ଧୁ ବାନ୍ଧନ୍ତି, ଏଇଆକୁ ବନ୍ଧୁ କୁହାଯାଏ। ଆପଣମାନେ ଏଇ ବାସ୍ ଛୋଟିଆ ମାନେ ଚାହା କପ୍ ପାଇଁ ଆପଣଙ୍କ ବନ୍ଧୁଙ୍କୁ ରିଲେଟିଭ ମାନଙ୍କ ଆଗରେ ବେଜିତ କରୁଛନ୍ତି, ଆକୁ ବନ୍ଧୁ କୁହାଯାଏ? ଆପଣମାନେ ବନ୍ଧୁ ହେବାର ଯୋଗ୍ୟ ନୁହନ୍ତି ଯଦି ଆପଣ ଏଇ ଟାଇପ୍ର କାମ କରୁଛନ୍ତି। ଓକେ, ତ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଏ ଟାଇପ୍ର କାମ କରନ୍ତୁନି, ବାସ୍ ନିଜ ବନ୍ଧୁତ୍ୱର ମୂଲ୍ୟକୁ ବୁଝନ୍ତୁ, ଆଣ୍ଡ ସବୁବେଳେ ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।